ଆମେ ତ ପ୍ରଥମରୁ କହୁଛୁ ଶାସନରେ ରାଜ୍ୟରେ ଶାସନ ଭାର ମାନେ ଅବ୍ୟବସ୍ଥା ଚାଲିଛି, ଶାସନଟା କୋଲାପ୍ସଟାରୁ ଗତି କରୁଛି, କାହିଁ ଗତି କରୁଛି ତା'ର ନଗ୍ନରମଣ ଆପଣ ଦେଖୁଥିବେ। ବର୍ତ୍ତମାନ ବିଜୁଳି କାର୍ଡ଼ ଚାଲିଛି, ଯେଉଁ ଜାଣିପାରୁନାହାନ୍ତି ବିଜୁଳି ଫଲ୍ଟ କିଏ ହେଉଛି, ଶକ୍ତିମନ୍ତ୍ରୀ ଜାଣୁନାହାନ୍ତି କି ଲୋକ ଜାଣିପାରୁନାହାନ୍ତି କି ସଚିବ ଜାଣିପାରୁନାହାନ୍ତି। ଆପଣଙ୍କ ବାରମ୍ବାର କୁହାଯାଉଛି ରାଜ୍ୟରେ ଯଦି ଆପଣ ପଲିଟିକାଲ ରାଜନୈତିକ ଲୋକଙ୍କର ଆବଶ୍ୟକତା କାହିଁ ଅଛି, ରାଜନୈତିକ କାହିଁ ନିର୍ବାଚନ ହୁଏ, ରାଜନୈତିକ ବ୍ୟକ୍ତିବିଶେଷକୁ ଅଣାଯାଏ ସେଥିପାଇଁ ଯେ ସେମାନେ ଠିକ୍ ଭାବେ ତଳ ସ୍ତରର ଆଉ ଉପର ସ୍ତରର କୋଅର୍ଡିନେସନ୍ କରିବେ। ଏଠି ପ୍ରୋବ୍ଲେମ୍ ହେଉଛି ଆପଣ କେବେ ବି ଗୋଟେ ବ୍ୟୁରୋକ୍ରାଟ୍, ଯେକୌଣସି ଜାଗାରେ ବ୍ୟୁରୋକ୍ରାଟ୍ କେବେ ସାଧାରଣ ଲୋକ ପାଖକୁ ଆସେସିବୁଲ୍ ନୁହଁ, ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ହିଁ ସାଧାରଣ ଲୋକ ପାଖକୁ ଆସେସିବୁଲ୍। ସେଥିପାଇଁ କନ୍ସର୍ଟ ଡିପାର୍ଟମେଣ୍ଟ ଯେଉଁ ବିଭାଗର ହେଲା, ବିଭାଗର ମନ୍ତ୍ରୀ କରାଗଲା, କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି ଯେ ଏଠି ମନ୍ତ୍ରୀ କଥା ହେଉଛି କ୍ଷମତା ନାହିଁ ଜିନିଷ ସବୁ। ବିଧାନସଭାରେ ମଧ୍ୟ ଏକଥା ଉଠୁଥିଲା, ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ବିଜେପି ମାନେ ବିଧାୟକମାନେ ବିରୋଧୀ ଦଳ ନେତା ଏକଥା ମଧ୍ୟ ବିଧାନସଭାରେ ଉଠାଇଥିଲେ, ଯଦି ବିଭାଗ ଅଛି ବିଭାଗର ମନ୍ତ୍ରୀ କିଏ, ଆମେ କାହାକୁ ପ୍ରଶ୍ନ ପଚାରିବୁ ଉତ୍ତର କିଏ ଦେବୁ। କିନ୍ତୁ ଯେତେବେଳେ ବିଜେପି ନେତା ହୁଅନ୍ତୁ ବା କଂଗ୍ରେସ ନେତା ହୁଅନ୍ତୁ, ସିଧା ଟାର୍ଗେଟ୍ କରୁଛନ୍ତି, ନିଶାନା କରୁଛନ୍ତି, ସେ ଅଧିକାରୀଙ୍କ ନାଁ ନେଉନାହାନ୍ତି। ଏଇଥିପାଇଁ ବୋଧ ହୁଏ ନେଉନାହାନ୍ତି, ଆପଣ କହିବେ କାହିଁକି ନେଉନାହାନ୍ତି ନା ଅଧିକାରୀଙ୍କୁ, ଅଧିକାରୀ କିଏ ବୋଧ ହୁଏ ଲୋକେ ସବୁ ଜାଣିଲେଣି, କିନ୍ତୁ ଆପଣମାନେ କହିବା ପାଇଁ ଭୟ କାହିଁ କରୁଛନ୍ତି? ନାଇଁ ନାଇଁ ସେ କଥା ନୁହଁ, ପ୍ରଥମ କଥା ହେଉଛି ସିଧାସଳଖ ଭାବେ ଆପଣ ଦେଖନ୍ତୁ, ଆମେ ସିଧାସଳଖ ଭାବେ କୁହାଗଲା, କଂଗ୍ରେସ ଦଳ ତରଫରୁ କୁହାଗଲା, ପୁରା ନାଁ ଧରିକି ବି କୁହାହେଇଛି, ତେଣୁ କୌଣସି ଭାବରେ ଆମର କୌଣସି ଜାଗାରେ ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼ିକି ଆସିକି ରାଜନୀତି କରନ୍ତୁ, ସେ ତ ସିଧାସଳଖ କୁହାହେଇଛି। ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଅଛନ୍ତି, ଆପଣ ଭାରତବର୍ଷରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ତାଙ୍କ ସଚିବ କିଏ, କେଉଁ ସଚିବଟି କେଉଁ ରାଜ୍ୟରେ ଏ କାମ କରୁଛନ୍ତି। ଗୋଟେ ଆପଣଙ୍କର ଗୋଟେ ଭାରତୀୟ ପ୍ରଶାସନିକ ସେବା ର ଗୋଟେ ଅନୁଶାସନ ଅଛି, କେତିକି ଗୋଟେ ପବ୍ଲିକ ସର୍ଭାଣ୍ଟ ଆଉ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭିତରେ ଫରକ ଅଛି, ସେଇଟା ଫରକଟା ବୁଝୁଛ ନା ନାହିଁ ମୁଁ ଜାଣିନି। ପବ୍ଲିକ ସର୍ଭାଣ୍ଟ ଯିଏ ଅଛି ତାର ଗୋଟେ ସମକ୍ଷମତା ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ରୁଲ୍ସ ଅଛି, ଅନୁଶାସନ ଅଛି, ସେ ଅନୁଶାସନକୁ ସେ ଉଲ୍ଲଂଘନ କରୁଛନ୍ତି। କେମିତି କିଶୋର ଗୋଟିଏ ଉତ୍ତର ଦେଇ ଭାରତବର୍ଷରେ କେଉଁଠି ହେଉନି।